ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ଟୁ ସ୍ଵାତିରଶ୍ମି କ୍ରିଏସନ୍ ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟର ଆମ ରାଜ୍ୟର ପ୍ରାକୃତିକ ସମ୍ପଦ ପ୍ରସଙ୍ଗଟିର ଅଭ୍ୟାସ ଆଲୋଚନା କରିବା ଅଭ୍ୟାସ ଏକ ନମ୍ବର ତୁମେ କେତେ ପ୍ରକାରର ମାଟି ଦେଖ ଏହା କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ତୁମ ଅଞ୍ଚଳର ମାଟି କି ପ୍ରକାର ଅଟେ ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ମାଟି ଦେଖିବାକୁ ମିଳେ ସେଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ବାଲିଆ ମାଟି ବାଦାମୀ ରଙ୍ଗର ମାଟି କଳା ମାଟି ଓ ଲାଲ ମାଟି ସମୁଦ୍ରକୁଳିଆ ମାଟିରେ ବାଲିର ପରିମାଣ ଅଧିକ ଥାଏ ଏଥିରେ ଭଲ ଫସଲ ହୁଏ ନାହିଁ ଏହାକୁ ବାଲିଆ ମାଟି କୁହାଯାଏ ସମତଳ ଅଞ୍ଚଳର ମାଟିରେ ବାଲି ଓ ପଟୁ ମିଶି ରହିଥାଏ ଏହି ମାଟି ବହୁତ ଉର୍ବର ଏଥିରେ ବିଭିନ୍ନ ପ୍ରକାର ଫସଲ ଭଲ ହୋଇଥାଏ ଆଉ କେତେକ ଅଞ୍ଚଳରେ ବାଦାମୀ ରଙ୍ଗର ମାଟି ଓ କଳା ମାଟି ଦେଖାଯାଏ କଳା ମାଟି ଉର୍ବର ଓ ଚାଷ ଉପଯୋଗୀ ବାଦାମୀ ରଙ୍ଗର ମାଟି ଉର୍ବର ନୁହେଁ ତେଣୁ ଚାଷ ଉପଯୋଗୀ ନୁହେଁ ଲାଲ ମାଟିରେ ମଧ୍ୟ ଭଲ ଫସଲ ହୁଏ ନାହିଁ ମୋର ଘର ସମତଳ ଅଞ୍ଚଳରେ ଅବସ୍ଥିତ ଏହାର ମାଟି ବହୁତ ଉର୍ବର ଏଥିରେ ବିଭିନ୍ନ ପ୍ରକାର ଫସଲ ଭଲ ହୋଇଥାଏ ଦୁଇ ନମ୍ବର ଜଳ ଓ ଖଣିଜ ସମ୍ପଦକୁ ଜଗି ରଖି ବ୍ୟବହାର ନ କଲେ କ'ଣ ହେବ ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ ଜଳ ବିନା ଜୀବଜଗତ ବଞ୍ଚିପାରିବ ନାହିଁ ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଉ ଏହିସବୁ କାରଣରୁ ଆମେ ଜଳକୁ ଜଗି ରଖି ବ୍ୟବହାର ନ କଲେ ଭବିଷ୍ୟତରେ ଜଳର ଘୋର ଅଭାବ ଦେଖାଯିବ ଫଳରେ ସମଗ୍ର ଜୀବଜଗତ ଅସୁବିଧାରେ ପଡ଼ିବ ଖଣିଜ ପଦାର୍ଥ ଏକ ସୀମିତ ସମ୍ପଦ ଏହା ଦୈନନ୍ଦିନ ଜୀବନରେ ବ୍ୟବହାରରେ ଲାଗିଥାଏ ଏଣୁ ଏହାକୁ ଜଗି ରଖି ଆବଶ୍ୟକ ଅନୁଯାୟୀ ଖଣିରୁ କାଢ଼ିବା ଉଚିତ ନହେଲେ ଦିନ ଆସିବ ଯେତେବେଳେ ଆମ ରାଜ୍ୟ ଖଣିଜ ସମ୍ପଦ ଶୂନ୍ୟ ହୋଇଯିବ ତିନି ନମ୍ବର ଆମ ରାଜ୍ୟର ପାର୍ବତ୍ୟ ଓ ମାଳ ଅଞ୍ଚଳରେ କେଉଁ କେଉଁ ଗଛ ଥାଏ ଓ ତାକୁ ଆମେ କିପରି ବ୍ୟବହାର କରିଥାଉ ତଳକୋଠରୀରେ ଲେଖ ପାର୍ବତ୍ୟ ଓ ମାଳ ଅଞ୍ଚଳରେ କିପରି ବ୍ୟବହାର କରିଥାଉ ଶାଳ ଗଛ ଶାଳ ଗଛକୁ ଘର ତିଆରି କରିବା ପାଇଁ ବ୍ୟବହାର କରିଥାଉ ଶାଳ ମଞ୍ଜିରୁ ତେଲ ବାହାର କରି ବ୍ୟବହାର କରୁ ବେତଗଛ ବେତରୁ ଚେୟାର ସୋଫା ଦୋଳି ଓ ସଉଖିନ ଆସବାବପତ୍ର ତିଆରି ହୁଏ ବାଉଁଶ ଗଛ ବାଉଁଶରୁ ଭଲ କାଗଜ ତିଆରି ହୁଏ ଏଥିରୁ ଘର ତିଆରି ଟୋକେଇ କୁଲା ପାଛିଆ ଆଦି ତିଆରି ହୁଏ ଗମ୍ଭାରୀ ଗଛ ଏହି କାଠରୁ ସୌଖିନ ଆସବାବପତ୍ର ତିଆରି ହୁଏ ଶାଗୁଆନ୍ ଗଛ ଏହି କାଠରୁ ଖଟ ଆଲମାରି ସୋଫା ଡାଇନିଂ ଟେବୁଲ ଆଦି ତିଆରି ହୁଏ ପିଆଶାଳ ଗଛ ପିଆଶାଳ କାଠରୁ କବାଟ ଝରକା ଖଟ ପଲଙ୍କ ଆଲମାରି ଡ୍ରେସିଂ ଟେବୁଲ ଆଦି ତିଆରି ହୁଏ ଚାରି ନମ୍ବର ଜଙ୍ଗଲଜାତ ଦ୍ରବ୍ୟରୁ କ'ଣ ତିଆରି ହୁଏ ତଳକୋଠରୀରେ ଲେଖ ଜଙ୍ଗଲଜାତ ଦ୍ରବ୍ୟ କ'ଣ ତିଆରି ହୁଏ କାଠ କାଠରୁ ଘର ଓ ଘର ତିଆରି ଉପକରଣ ଆସବାବପତ୍ର ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହୁଏ ବାଉଁଶ ବାଉଁଶରୁ ଘର ଟୋକେଇ ପାଛିଆ କୁଲା ଓ କାଗଜ ତିଆରି ହୁଏ ସବାଇ ଘାସ ସବାଇ ଘାସରୁ ଦଉଡ଼ି କାଗଜ ଓ ଆସବାବପତ୍ର ତିଆରି ହୁଏ କେନ୍ଦୁପତ୍ର କେନ୍ଦୁପତ୍ରରୁ ବିଡ଼ି ତିଆରି ହୁଏ ପାଳୁଅ ପାଳୁଅରୁ ଲଡ଼ୁ ଓ କ୍ଷୀରି ତିଆରି ହୁଏ ଲାଖ ଲାଖରୁ ମୂର୍ତ୍ତି ଓ ଅଳଙ୍କାର ତିଆରି ହୁଏ ମହୁଲ ଫୁଲ ମହୁଲ ଫୁଲରୁ ମଦ ଓ ଔଷଧ ତିଆରି ହୁଏ ପାଞ୍ଚ ନମ୍ବର ତୁମ ରାଜ୍ୟର ପଶୁ ସମ୍ପଦର ଗୋଟିଏ ତାଲିକା କର ଜଙ୍ଗଲରେ ରହୁଥିବା ପଶୁ ଜଙ୍ଗଲରେ ରହୁଥିବା ପଶୁ ହେଲେ ବାଘ ଭାଲୁ ସିଂହ ହରିଣ ବାହା ସମ୍ବର ଗୟଳ ହାତୀ ଇତ୍ୟାଦି ଜଳରେ ରହୁଥିବା ଜୀବଗୁଡ଼ିକ ହେଲେ ମାଛ କଙ୍କଡ଼ା କଇଁଛ କୁମ୍ଭୀର ଡଲଫିନ୍ ସାଙ୍କୁଚ ଇତ୍ୟାଦି ଘରେ ରହୁଥିବା ଘରେ ଗାଈ ଛେଳି ମେଣ୍ଢା ବିଲେଇ କୁକୁର ମଇଁଷି ଗଧ ଇତ୍ୟାଦି ରହନ୍ତି ଛଅ ନମ୍ବର କେଉଁ ଜିଲ୍ଲାରେ ଦେଖିବାକୁ ପାଇବା ଜିଲ୍ଲାର ନାମ ଶିମିଳିପାଳ ଜୈବ ମଣ୍ଡଳ ମୟୂରଭଞ୍ଜ ଜିଲ୍ଲା ଚନ୍ଦକା ଅଭୟାରଣ୍ୟ ଖୋର୍ଦ୍ଧା ଜିଲ୍ଲା ଭିତରକନିକା ସଂରକ୍ଷଣ କେନ୍ଦ୍ର କେନ୍ଦ୍ରାପଡ଼ା ଜିଲ୍ଲା ଟିକରପଡ଼ା ସଂରକ୍ଷଣ କେନ୍ଦ୍ର ଅନୁଗୁଳ ଜିଲ୍ଲା ଗହିରମଥା ଅଭୟାରଣ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ସାତପଡ଼ା ସଂରକ୍ଷଣ କେନ୍ଦ୍ର ପୁରୀ ଜିଲ୍ଲା ସାତ ନମ୍ବର ଜଙ୍ଗଲ ଦ୍ୱାରା ଆମ ରାଜ୍ୟର କ'ଣ ଉନ୍ନତି ହେଉଛି ଲେଖ ଜଙ୍ଗଲରୁ ଆମେ ଆମର ନିତିଦିନିଆ ଦରକାରୀ ଜିନିଷ ଯଥା ଫଳମୂଳ କାଠ ବାଉଁଶ ସବାଇ ଘାସ ମହୁ ଝୁଣା ମହୁଲ ଲାଖ ଶିଙ୍ଗ ଆଦି ପାଉ ଜଙ୍ଗଲ ଯୋଗୁଁ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ବୃଦ୍ଧି ହେବା ସହ ଉପଯୁକ୍ତ ପରିମାଣରେ ବର୍ଷା ହୋଇଥାଏ ଏବଂ ପରିବେଶ ପ୍ରଦୂଷଣ ଓ ମୃତ୍ତିକାକ୍ଷୟ ନିୟନ୍ତ୍ରଣ ହୁଏ କେନ୍ଦୁପତ୍ରରୁ ବିଡ଼ି ଶାଳପତ୍ରରୁ ଠୋଲା ଦନା ଥାଳି ସବାଇ ଘାସରୁ ଦଉଡ଼ି ଓ କାଗଜ ଟୋଲ ପଲାଙ୍ଗ ଓ ଶାଳ ମଞ୍ଜିରୁ ତେଲ ବାହାର କରାଯାଇ ବିକ୍ରି କରାଯାଏ ଏହା ଦ୍ୱାରା ଆମର ତଥା ଆମ ରାଜ୍ୟର ଉନ୍ନତି ହୁଏ ଜଙ୍ଗଲଜାତ ଦ୍ରବ୍ୟରୁ ଅନେକ ପ୍ରକାରର ଶୌଖିନ ତଥା ଦରକାରୀ ଜିନିଷ ତିଆରି କରି ବିକ୍ରି କରାଯାଏ ଆଠ ନମ୍ବର ଆମେ ଆମ ରାଜ୍ୟର ପଶୁ ସମ୍ପଦର ସୁରକ୍ଷା କରିବା କାହିଁକି ଆମେ ପଶୁମାନଙ୍କଠାରୁ ବହୁତ ଉପକାର ପାଇଥାଉ ଗାଈ ଓ ମଇଁଷି ଠାରୁ କ୍ଷୀର ପାଇଥାଉ ବଳଦ ଓ ମଇଁଷିକୁ ଆମେ ହଳ କାମରେ ଲଗାଇଥାଉ ଛେଳି ମେଣ୍ଢାଙ୍କଠାରୁ କ୍ଷୀର ଓ ମାଂସ ପାଇଥାଉ କୁକୁର ଘର ଯୋଗେ ଆଉ କେତେକ ପଶୁ ଆମର ମନୋରଞ୍ଜନ କରନ୍ତି ପଶୁମାନେ ପ୍ରତ୍ୟକ୍ଷରେ ଓ ପରୋକ୍ଷରେ ଆମର ଅନେକ ଉପକାର କରିଥାନ୍ତି ତେଣୁ ଆମେ ଆମର ରାଜ୍ୟର ପଶୁ ସମ୍ପଦର ସୁରକ୍ଷା କରିବା ଆବଶ୍ୟକ ନଅ ନମ୍ବର ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ କ କେଉଁ ଜିଲ୍ଲାରେ ଲୁହାପଥର ମିଳେ ଯାଜପୁର ସୁନ୍ଦରଗଡ଼ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଲୁହାପଥର ମିଳେ ଖ ଆମ ରାଜ୍ୟରେ କେଉଁ କେଉଁ ଖଣିଜ ପଦାର୍ଥ ମିଳେ ଆମ ରାଜ୍ୟରେ ଲୁହାପଥର ବକ୍ସାଇଟ୍ ଚୂନପଥର ଗ୍ରାଫାଇଟ୍ କୋଇଲା ମାଙ୍ଗାନିଜ୍ ଓ କ୍ରୋମାଇଟ୍ ଖଣିଜ ପଦାର୍ଥ ମିଳେ ଦଶ ନମ୍ବର ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ କ କେଉଁଟି ଆମ ରାଜ୍ୟରେ ମିଳେ ନାହିଁ ଲୁହା ତମ୍ବା ବକ୍ସାଇଟ୍ ଅଭ୍ର ତମ୍ବା ଆମ ରାଜ୍ୟରେ ମିଳେ ନାହିଁ ଖ के खज संपद नुह कोईलाुहा पथर चून पथर विद्युत शक्ति विद्युत शक्ति खनिज संपद नुहे थैंक्स फर व्वाचिंग दिश वीडियो जदि यही भिडटी भल लगे प्लीज लाइक कमेंट शेयर एंड सब्सक्राइब फॉर मोर वीडियोज थैंक यू